700858216 କାହିଁକି ଲୋ? ପରୀକ୍ଷା ସରିଗଲା ମୁଁ ଯାଇକି ମାମୁଁ ଘରକୁ ଯିବି ଖରା ଛୁଟିରେ ସ୍କୁଲ ଛୁଟି ସରିଗଲା ବର୍ଷା ବି ଏବେ ହେଉଛି ଭାରି ଜୋରସେ ସକାଳୁ ଉଠୁ ବର୍ଷା ପକାଉଛି ସକାଳୁ ସ୍କୁଲ ଯାଇଥିଲି ପରୀକ୍ଷା ଦେଲି ଦେଇକି ମ୍ୟାଡ଼ାମ୍ କହିଲେ ଯେ ତମର ଆଜି ସ୍କୁଲ ଛୁଟି ମୁଁ ଭାରି ଖୁସି ହେଇଗଲି मन्ने बाबा ठीक है आज मो बापा एबे जीवे चिकन ओए चिकन आलिया और मसला आनिबा कसिकी खाऊ बल्ले बल्ले अच्छा जिबा चिकन आनिबा आनी खाइबा केरो बना होची भी देखिबा ହେଲା ରଖି ଦିଅ ମୁଁ ବର୍ଷାରେ ବୁଲୁଛି ତା କାରଣ ହେଉଛି ଯେ ମୁଁ ବର୍ଷାରେ ବୁଲୁଛି ତା କାରଣ ହେଉଛି ଯେ ଆଜି ମୋ ସ୍କୁଲ ଛୁଟି ହେଇଗଲା ଆଉ ମୋ ମନ ଭାରି ଖୁସି ଛଅଟା ଚିଡ଼ିଯିବ ବର୍ଷା କାହିଁ ଉଡ଼ା ହଉଛି ଜ୍ୱର ହବ এইভাবে যদি ভিতরে আর আদিবাসী মানে ଏବେ ବି ବଢ଼ିଆ ପାଗଟେ ହେଇଛି ବର୍ଷା ପାଗ ବଢ଼ିଆ ହେଇଛି ଆଉ ଚିକେନ୍ ବି କରି ଖାଆନ୍ତି ବଢ଼ିଆ ଲାଗେ ଆଉ ଆପଣ ବି ଚିକେନ୍ କରି ଖାଆନ୍ତି ଏଇ ଦିନରେ ଆଜି ବି ଖାଆନ୍ତୁ କି ବଢ଼ିଆ ଲାଗେ ଆଉ ପକୁଡ଼ି ବି ତା ସହିତ ଆମେ ଏବେ ଚିକେନ୍ ଆଣିତେ ଯାଉଛେ ରାସ୍ତାରେ ଚାଲଛେ ଏବେ ଆମେ ଚିକେନ୍ ନେଇକି ଆଇଲେ ଘରକୁ ଯାଉଛେ ଖୁସିକି ଖାଇବା ମଜା